बैगन टीका खोजू जाए ଏଠି ଧୋତିକା ଥିଲା କାହିଁକି ନେଲୁ ଧୋତିକା କାହିଁ ଗଲା अबे साले ମୁଇଁ ଦେଖିନି ତୁମେ ତ ଘରେ ରହୁଛୁ ମୁଁ ତ ଏବାଟ ସେବାଟ ବୁଲୁଛେ କାମ କରି ବୁଲୁଛେ ଧୋତିଟା କାହିଁ ଗଲା ଜାଣିନି ତୁ ସେଇଆଡେ ଦେଖ ଖୋଜି ବୋଲ ଠିଆ କଣ୍ଠି ସେଟା ତୁଇ କାହିଁ ଦେଇଥିବେ ଧୋତିଟା ତୁଇ ଘରେ ସବୁବେଳେ ରହୁଛୁ ଧୋତିଟା କଆଡେ ଗଲା ଜାଣିନେ ତୁ କିସ କରୁଛୁ କହ କାହିଁ ଦେଇଛୁ ଫେରିବାଲା ଆସିଥିନେ 50 ଟଙ୍କା ଲେଖା ଦେବି କହିଲା ବେଳେ ଦୁଇଟା ଧୋତି ଦେଇଦେଲି ଧୋତିକା ମତେ କିଛି ସବୁବେଳେ ପେଟ ମାନେ ଦେଖ କହିଦ ଘର ଛାଡି ପଳେଇବି କି ଘରୁ ବାହାରିବେ ଚାଲ ମୁଁ ତ ଘରୁ ବାହାର କରୁଛି তোর বাইক না পড়া যা দেখ ସତରେ ପଳେଇବି আমি যা পড়া যা ଆଉ ଥରେ ଭାବିକି ନା କହ ନାନେ ପଳେଇବି হো মে যা ଦେଖ ଆଉ ଥରେ ଭାବିକି ନା କହ ନାନେ ସତରେ ପଳେଇବି ଯିବି ଯିବି କହୁছে ଯାଉছে ନା ଦେଖିବେ ତାନେ ଯାଉ ଯାଇ ଆଉ ଥରେ ଯାଉ ଯାଇ ଦେଖ ଭାବିକି ନା କହ ଦେଖିବେ ନା ଯିବେ ନା ଦେଖିବେ